ଅଜା ମାମୁଁ ଘରେ ଗୋटे ନାଲି ଖୋର୍ଦ୍ଧା ଗାମୁଛା ଅଥବା ମଳିନ ଧୋତି ପିନ୍ଧିଥିବା ସେ ମଣିଷଟି ଖରା ଉତ୍ତାପରେ ଦେହରେ କଳା ରଙ୍ଗକୁ ଆପଣେଇ ବାହାରେ ଚୌକି ଖଣ୍ଡେ ଉପରେ ଖରାରୁ ତରା ଦେଖୁଥିବା ସେହି ମଣିଷଟି। ଆମେ ଅଜା ଘରକୁ ଗଲେ ସକାଳୁ ସକାଳୁ ଜଳଖିଆରେ ବରା ଘୁଗୁନି ଆଣି ଥୋଇ ଦିଅନ୍ତି। ମାଇଁ ହାତରେ ମାଉଁସ ଝୋଳ ରାନ୍ଧିବାକୁ ଅର୍ଡର ଦେଇ ଦିଅନ୍ତି। ମୁଁ ଏତେ ବଡ଼ ହେବା ଯାଏ କୋଳରେ ବସେଇ ଗେଲ କରିବା ତାଙ୍କର ଗୋଟେ ନିଶା ଥିଲା। ଅନ୍ତାକ୍ଷରୀ ଖେଳରେ 80 ମସିହା ଗୀତ ସହ 2000 ମସିହା ଗୀତର ଗୋଳ ଲାଗିଯାଏ ଯେବେ ମାମୁଁ ଘରେ ଲାଇନ୍ ପଳେଇଯାଏ। ଆଈକୁ ଗେଲେଇକି ଡାକନ୍ତି, ଆଉ ମୋ ଫୁଲେଇ ଆଈ ରାଗିକି ଗାଳି ଦିଏ, ଅତି ଗୋଟେ। ତାପରେ ସାରା ଘରଟାକୁ ସମ୍ଭାଳୁଥିବା ବୁଢ଼ା ଶରୀରଟି ଆଈ ପାଖରେ ଚୁପ୍ ହେଇଯାଏ। ପୋଖରୀ ମାଛରେ ବେସର ଝୋଳ ନହେଲେ ତାଙ୍କ ଭାତ ଉଠେନି। ଚୁଡ଼ା ଭଜା ସହ ନାଲି ଚାକୁ ଦାଣ୍ଡ ପିଣ୍ଡାରେ ଖାଉ ଖାଉ ପଡ଼ିଶା ପିଲାଙ୍କୁ ପଦେ ଅଧେ କହିବା ଅଭ୍ୟାସଟି ଭାରି ନିଆରା। ପଣିକିଆ ସହ ମୁହଁରେ ଗଣିତ ହିସାବ ଆମ ନାତି ନାତୁଣୀମାନଙ୍କୁ ଆଚମ୍ବିତ କରିଦିଏ। ରାତି ହେଲେ ଖୁଁ ଖୁଁ କାଶ ଶବ୍ଦଟି ଏବେ ବି କାନରେ ବାଜିଲା ପରି ଲାଗେ। ଛଣାଛଣି ଖାଇବା ପରେ ଶବ୍ଦଯୁକ୍ତ ଦୁର୍ଗନ୍ଧ କରି ଆମ ନାଁ ଦେଇ ଦିଅନ୍ତି। ସାଇକେଲ କ୍ୟାରିୟରରେ ବସେଇ ଘେରାଏ ବୁଲେଇ ଆଣନ୍ତି। ଆଈକୁ ପାନ ମାଗିବା ଛଳରେ ପ୍ରେମ ଜତେଇ ଦେଉଥିବା ସେ ମଣିଷଟି ଆଜି କାହିଁ ଭାରି ମନେ ପଡ଼େ। ହଁ ଅଜା, ତୁମ କଥା ଭାରି ମନେ ପଡ଼େ।